ଆଜି ମେ ଏକ ତାରିଖ ସାରା ବିଶ୍ୱରେ ପାଳିତ ହେଉଛି ଶ୍ରମିକ ଦିବସ। ବିଗତ 134 ବର୍ଷ ଧରି ବିଶ୍ୱରେ ମେ ଏକ ତାରିଖକୁ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ପ୍ରତି ଶ୍ରମିକମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ କାମକୁ ସମ୍ମାନ ଦେଇ ଏହି ଶ୍ରମିକ ଦିବସ ପାଳିତ ହେଉଛି। ଏହା ଯେ କେବଳ ଶ୍ରମିକମାନଙ୍କ ପ୍ରତି ସମ୍ମାନର ବିଷୟ ତାହା ନୁହେଁ, ସେମାନଙ୍କର ଅଧିକାର ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଆଜିର ଦିନରେ ଶ୍ରମିକଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମର ଅବଧି 8 ଘଣ୍ଟା ରଖାଯାଇଥିଲା, ସେଥିପାଇଁ ଆଜିର ଦିନକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଇଥାଏ। ପୂର୍ବରୁ ଶ୍ରମିକମାନଙ୍କୁ କାମ କରିବାର କିଛି ସଠିକ୍ ସମୟ ସୀମା ଦିଆଯାଇନଥିଲା। ପୁଞ୍ଜିପତି, ସାହୁକାର, ଖଣି ଓ କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ନିଜ ଇଚ୍ଛା ମୁତାବକ ଅଧିକ ସମୟ ଖଟାଉଥିଲେ। 1884 ଏହି ଦାବି ନେଇ ଧାରାବାହିକ ଆନ୍ଦୋଳନ ଆମେରିକାରେ ଚାଲିଲା। ଯୁକ୍ତରାଷ୍ଟ୍ର ଆମେରିକାର ଏହି ଆନ୍ଦୋଳନର ସୂତ୍ରପାତ ହୋଇଥିଲେ ହିଁ ବିଶ୍ୱର ସମସ୍ତ ସ୍ୱାଧୀନ ଓ ପରାଧୀନ ଦେଶର ଶ୍ରମଜୀବୀମାନଙ୍କୁ ଏହା ପ୍ରଭାବିତ କରିଥିଲା। ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧରେ ବିଶ୍ୱ ଶ୍ରମଜୀବୀ ସମ୍ପ୍ରଦାୟର ଏହା ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ। 1877 ଆମେରିକାର ଶ୍ରମିକମାନେ ନିଜ କାମ କରିବାର ସମୟସୀମା ନିର୍ଦ୍ଧାରଣ କରିବା ପାଇଁ ଏକ ଆନ୍ଦୋଳନ କରିବା ପରେ 1886 ମେ 1 ତାରିଖରେ ଆମେରିକାର ଲକ୍ଷ ଲକ୍ଷ ଶ୍ରମିକ ଏକଜୁଟ ହୋଇ ଆନ୍ଦୋଳନ କରିଥିଲେ। ପାଖାପାଖି 11,000 କାରଖାନାରେ 380,000 ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। 8 ଘଣ୍ଟା ଶ୍ରମିକଙ୍କ ଦ୍ୱାରା ଆନ୍ଦୋଳନ ପରେ 1889 ପ୍ୟାରିସରେ ଆୟୋଜିତ ହୋଇଥିବା ଅନ୍ତରାଷ୍ଟ୍ରୀୟ ମହାସଭାର ଦ୍ୱିତୀୟ ବୈଠକରେ ଏକ ପ୍ରସ୍ତାବ ହୋଇଥିଲା। ଏହି ପ୍ରସ୍ତାବରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯିବା ପ୍ରସ୍ତାବକୁ ସ୍ୱୀକାର କରାଯାଇଥିଲା। ଏ ପ୍ରସ୍ତାବ ପାରିତ ହେବା ପରେ ଆମେରିକାର ଶ୍ରମିକମାନେ ଦିନକୁ 8 ଘଣ୍ଟା କାମ କରିବା ନିୟମ ପ୍ରଚଳନ ହୋଇଥିଲା। ଏହାପରେ ସାରା ବିଶ୍ୱରେ ମେ 1 ତାରିଖକୁ ଶ୍ରମିକ ଦିବସ ଭାବେ ପାଳନ କରିବା ଆରମ୍ଭ ହୋଇଥିଲା। ଭାରତର 1923 ମେ 1 ତାରିଖରେ ଚେନ୍ନାଇରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଭାରତର ଲେବର କିଷାନ ପାର୍ଟି ଅଫ୍ ହିନ୍ଦୁସ୍ତାନ 1923 ମେ 1 ତାରିଖ ମାଡ୍ରାସରେ ଶ୍ରମିକ ଦିବସ ଭାବେ ପାଳନ କରିଥିଲେ, ଯାହାଫଳରେ ଆଜି ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଶ୍ରମିକ ଦିବସ। ପ୍ରକୃତିରେ ଯୋଉ ସେମାନେ ମୁଣ୍ଡ ଧାର ତୁଣ୍ଡରେ ମାରିକିରି ଯୋଉ କାମ କରୁଛନ୍ତି, ଏଇଟାକୁ ଆମେ ଆଉ ଏଇଟାକୁ ଆମେ ଏଡ଼େଇ ତ ଦେଇପାରିବୁ ନାହିଁ, କିନ୍ତୁ ସରକାର ୟା ପ୍ରତି ଉଦାସୀନତା ଦେଖେଇ ଯଦି ଶ୍ରମିକମାନଙ୍କର ସତ୍ ଚିକିତ୍ସା, ସତ୍ କାମ, ସତ୍ ଉପଦେଶ ଦେଇଥାନ୍ତେ ତାହେଲେ ଆମେ ବହୁତ ଖୁସି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।